ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମତଃ ସମସ୍ତଙ୍କୁ ମୋର ପ୍ରଣାମ ଆଉ ହ୍ୟାଲୋ। ଏଇଟା ମୋର ଫାଷ୍ଟ ବ୍ଲଗ୍ ହେବାକୁ ଚାହୁଁଛି। ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମତଃ ମୋର ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ବହୁତ ସପୋର୍ଟ କରିଛନ୍ତି। ବର୍ତ୍ତମାନ ମୋର 1K ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରଥମେ ମୋର ଇଣ୍ଟ୍ରୋ ଦେଇଦେଉଛି। ମୋର ନାଁ ଜ୍ୟୋତିର୍ମୟୀ ଜେନା, ମୋର ଜିଲ୍ଲା ନୟାଗଡ଼। ବର୍ତ୍ତମାନ ମୋର PG କମ୍ପ୍ଲିଟ୍ ହେଇଛି। ମୁଁ ଏକ୍ଜାମ୍ ଲାଗି ପଢ଼ାପଢ଼ି କରୁଛି। ବାବା ଜଣେ ଫାର୍ମର୍, ବୋଉ ଘରେ ହାଉସ୍ୱାଇଫ୍ ଅଟନ୍ତି। ମୋର ବଡ଼ ଦିଦି ସେ PhD କରୁଛନ୍ତି ବର୍ତ୍ତମାନ, ଆଉ ଭାଇ ଯିଏକି +2 ବର୍ତ୍ତମାନ ସରିଛି। ଆପଣ ତ ମୋତେ କେହି ଜାଣିନାହାନ୍ତି, ତଥାପି ମୁଁ ମୋର ଇଣ୍ଟ୍ରୋ ଦେଇଦେଲେ ଆପଣ ଜାଣିପାରିଥିବେ କିଛି। ମୋର ଭିଡ଼ିଓ ବନେଇବା ବହୁତ ମୋତେ ଭଲ ଲାଗେ। ସେ ଠାକୁର ଅନୁଷ୍ଠାନ ହେଉ ବା ଏମିତି କିଛି ବୁଲିବା ଜାଗା ହେଉ, ତ ମୋତେ ଏମିତି ଛୋଟ ଛୋଟ ସର୍ଟସ୍ ବନେଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ମୋର ପ୍ରୟାସରେ ଆପଣ ସମସ୍ତଙ୍କୁ ମୁହଁରେ ଟିକେ ହସ ଦେବାକୁ ଚାହେଁ। ସେଥିପାଇଁ ମୁଁ ମୋର ପ୍ରୟାସ ଜାରି ରଖିଛି। ଆପଣମାନେ ମଧ୍ୟ ଆପଣଙ୍କ ଭଲ ପାଇବା ଏମିତି ଭାବରେ ମୋତେ ଦେଇ ଚାଲିଥାନ୍ତୁ। ଆଗକୁ ଯଦି କିଛି ଏମିତି କେଉଁ ଭଲ ଜାଗାକୁ ଗଲି, ତାହେଲେ ଆପଣମାନଙ୍କୁ ମଧ୍ୟ ସେଇଟାର ଲାଇଭ୍ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆପଣମାନେ ଏହିଭଳି ମୋତେ ସପୋର୍ଟ ଖାଲି କରିଥାନ୍ତୁ। ଆପଣଙ୍କୁ ଯଦି ଆଉ କିଛି ବି ଜାଣିବାର ମୋ ବିଷୟରେ ଅଛି, ତାହେଲେ ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ସମସ୍ତଙ୍କୁ ଆଉ ଥରେ ପୁଣି ଥରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣଙ୍କର ଭଲ ପାଇବା ଏମିତି ମୋ ଉପରେ ରହିଥାଉ। ଆମେ ପୁଣି ଥରେ ଦେଖା ହେବା। ବର୍ତ୍ତମାନ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇଭଳି ସୁନ୍ଦର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ନମସ୍କାର।